ଆମେ ଆଜି ଦଶମ ଶ୍ରେଣୀର ବ୍ୟାକରଣ ବହିର ଫାର୍ଷ୍ଟ ଚାପ୍ଟରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ'ଣ ବାକ୍ୟ କାହାକୁ କୁହାଯାଏ? ଉଦାହରଣ ସହ ଦର୍ଶାଅ। ପ୍ରଥମ ପ୍ରଶ୍ନ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ, ପିଲାମାନେ ସ୍କୁଲ କାଲି ଯାଇନଥିଲେ। ଆମେ ଅନେକ ପ୍ରକାର ବାକ୍ୟର ଆମେ ଉଦାହରଣ ଦେଇପାରିବା। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଗୋଟେ ସାର୍ଥକ ବାକ୍ୟ ମାନେ ଗୋଟେ ଠିକ୍ ବାକ୍ୟର କି କି ଲକ୍ଷଣ ଥାଏ? ଗୋଟେ ସାର୍ଥକ ବାକ୍ୟରେ କ'ଣ କ'ଣ ଥାଏ? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଥାଏ। ଗୋଟିଏ ବାକ୍ୟ ସାର୍ଥକ ବାକ୍ୟ ହେବା ପାଇଁ ଏହି ତିନୋଟି ଲକ୍ଷଣ ଥିବା ଆବଶ୍ୟକ। ତାପରେ ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଆମେ ଯଦି କହିବା ବାଳକଟିଏ ଉଡ଼ୁଅଛି, ତାହା ଠିକ୍ ହେବ ନାହିଁ, କାରଣ ବାଳକ ଉଡ଼ିପାରେ ନାହିଁ ବା ତାହାର ଉଡ଼ିବାର ଯୋଗ୍ୟତା ନାହିଁ। ତାପରେ ଆମର ପ୍ରଶ୍ନ ଅଛି କ'ଣ, ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। 4 ନମ୍ବର ପ୍ରଶ୍ନ, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ତାପରେ ଉଦାହରଣ ହେଉଛି, ବହିଟିଏ ଆଣିଛି ଗଣିତ ଭଲ ରାମ। ତମେ କିଛି ବୁଝିପାରୁଛ କି? ଏଠୁ କିଛି ବୁଝିପାରିବନି, କିନ୍ତୁ ଆସକ୍ତି ରହିଲେ ଆମେ କ'ଣ ବାକ୍ୟଟାକୁ ଆମେ ବୁଝିପାରିବା। ମାନେ ପ୍ରକୃତ ଅର୍ଥ ଏଠି ବୁଝା ପଡ଼ୁନାହିଁ। ପ୍ରକୃତ ଅର୍ଥ ଆମେ କେମିତି ବୁଝିବା? ପଦର ଠିକ୍ ଭାବରେ ଏଠି ପଦଟା ଠିକ୍ ଭାବରେ ସଜାଯାଇ ନାହିଁ। ପଦଗୁଡ଼ିକୁ ଠିକ୍ ଭାବରେ ସଜାଇ ଲେଖାଗଲେ କ'ଣ ହେବ? ରାମ ଭଲ ଗଣିତ ବହିଟିଏ ଆଣିଛି। ତାପରେ ଆମର କ'ଣ ଅଛି? ତାପରେ ହେଉଛି ଆକାଂକ୍ଷା। 5 ନମ୍ବର ପ୍ରଶ୍ନ, ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତାପରେ 6 ନମ୍ବର, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟାଂଶ ହଁ, ଦେଖ, ପୂଜାର କାର୍ଯ୍ୟ ଦେଖି ମା ଖୁସି ହେଲେ। ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ। ପୂଜାର କାର୍ଯ୍ୟ ଦେଖି, ଏହା ପୂର୍ଣ୍ଣ ବାକ୍ୟର ଏକ ଅଂଶ। ଏହାକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ତେଣୁ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ ବା ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାପରେ ଖଣ୍ଡବାକ୍ୟ କାହାକୁ କୁହାଯାଏ? ଦେଖ, ସମସ୍ତ ପ୍ରକାର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ। ତାପରେ ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ବାକ୍ୟ ମାଧ୍ୟମରେ ଆମେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇପାରେ, ମାତ୍ର ଖଣ୍ଡବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାବ ପ୍ରକାଶ କରାଯାଇପାରେ ନାହିଁ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ବାକ୍ୟ ପାଇଁ ଆକାଂକ୍ଷା ଆମର କିପରି ଆବଶ୍ୟକ? ଦେଖ, ଏଇଟା ଓଡ଼ିଶା ଆଉ ଛତିଶଗଡ଼। ଆମେ ଖାଲି ଗୋଟେ କହିଦେବା କି ଓଡ଼ିଶା ଆଉ ଛତିଶଗଡ଼, ନହେଲେ ଖାଲି କହିଦେବା ରାମ, ତାପରେ ନହେଲେ ରାମ କାଲି, ଏମିତି କହିଦେଲେ ଆମେ କ'ଣ କିଛି ବୁଝିପାରୁଛନ୍ତି? କିଛି ବୁଝିପାରୁନାହାନ୍ତି। ଏଠାରେ ଦେଖ, ବାକ୍ୟଟି ପୂର୍ଣ୍ଣ ନୁହେଁ, ପୂର୍ଣ୍ଣ ହେବା ପାଇଁ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି। ଆମେ ଯଦି କହିବା ରାମ, ଖାଲି କହିବା କିଛି ପୂର୍ଣ୍ଣ ହେବ ନାହିଁ। ଆମେ ଯଦି କହିବା ରାମ କାଲି ଆସିବ, ତାହେଲେ କ'ଣ ବାକ୍ୟଟା ପୂର୍ଣ୍ଣ ହେବ। ପୂର୍ଣ୍ଣ ବାକ୍ୟଟି ହେବ। ଏଠି ଦେଖ, ଓଡ଼ିଶା ଆଉ ଛତିଶଗଡ଼ ଦୁଇଟି ପଡ଼ୋଶୀ ରାଜ୍ୟ, ପୂର୍ଣ୍ଣ ବାକ୍ୟଟି ହେବ। ଗୋଟିଏ ପଦ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଁ ଅନ୍ୟ ପଦ ଉପରେ ନିର୍ଭର କଲେ ତାକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ।